ರುಚಿ ಮಸಾಲಾ ಆಹುತಿ. ଯାହା ବି ଜିନିଷ କିଣିବି ତମେ ମନା କରିବନି, ମୋର ବହୁ ଜିନିଷ କିଣିବାର ଅଛି, ତମେ ଯାହା କିଣିବା କଥା ତମେ କିଣିବ। ହଉ ହେଲା ଠିକ୍ ଅଛି, ଯାହା ତମ ଇଚ୍ଛା ତା କିଣ। ଦେଖିଲୁ ଧନ, ତୋ ଡାଡି ହଁ କହିଲେ। ଲଙ୍କା ଫୁଟଣ ଜିରା ସୋରିଷ ସବୁ ଏଇଠୁ କିଣିନି। କିଣନ୍ତି ଯେ, ତମେ କ'ଣ କିଣେଇ ଦେବ ମୁଁ ତମକୁ ଜାଣିନି। କିଛି ସମୟ ଠିକ୍ ରହିବ, ତାପରେ ଚିଡ଼ିବା ଆରମ୍ଭ କରିଦେବ। କିନ୍ତୁ ମନେ ରଖ, ଆଜି ଦିନଟା ମୋର। ହେଲା ବାବୁ, ତମର ଯାହା ଇଚ୍ଛା ତା କିଣ। ଓକେ, ସେପଟେ ଦେଖିବା ଚାଲ। ଆସନ୍ତୁ ମ୍ୟାମ୍, ଦେଖ ଏଇଠି ବହୁତ ଭଲ ଅଛି, ଦେଖିବା। ପୁରବି, ପୁରବି, ମୁଁ ଟିକେ ସେପଟେ ମେନ୍ ସେକ୍ସନରେ ଅଛି, ତମେ ଦେଖୁଥା, ଏଇଟା ଧରିଥାଅ, ସେ କାନ୍ଦିଲେ ତାକୁ ଧରିଦେବ। ଆମର ସେଠି ଛୋଟ ପିଲାଙ୍କ ପାଇଁ ଚେୟାର ରହିଛି, ଆପଣ ତାକୁ ସେଠି ବସେଇ ଦେଇ ଆରାମସେ ସପିଂ କରିପାରିବେ। କୋଉଠି? ଆସନ୍ତୁ। Thank you.
ଶୁଣନ୍ତୁ ଆଜ୍ଞା, ଏଠି ମୋ ପୁଅ ଥିଲା, ଆପଣ ଦେଖିଛନ୍ତି? ନା ମୁଁ ଜାଣିନି। ଶୁଣ, ପୁଅ ସେଠି ଥିଲା କାହିଁ ନାହିଁ, ଆସିଲ ଦେଖିବା। ଗୋଟେ ଛୋଟ ପିଲାଟେ ହଳଦିଆ ଡ୍ରେସ୍ ପିନ୍ଧିଥିଲା, ଦେଖିଛନ୍ତି ଆପଣ? ଏକ୍ସକ୍ୟୁଜ୍ ମି, ଗୋଟେ ଛୋଟ ଛୁଆଟେ ହଳଦିଆ କଲର୍ ଡ୍ରେସ୍ ପିନ୍ଧିଥିଲା, ଆପଣ କ'ଣ ଦେଖିଛନ୍ତି କି? ଭାଇ, ଗୋଟେ ଛୋଟିଆ ପିଲାଟେ ହଳଦିଆ କଲର୍ ଡ୍ରେସ୍ ପିନ୍ଧିଥିଲା, ଦେଖିଛ କି ଭାଇ ଗୋଟେ? ଏକ୍ସକ୍ୟୁଜ୍ ମି, ଗୋଟେ ଛୋଟ ପୁଅକୁ ଆପଣ କ'ଣ ଦେଖିଛନ୍ତି କି? ମ୍ୟାଡ଼ାମ, ଗୋଟେ ଛୋଟ ଛୁଆଟାକୁ ଆପଣ କ'ଣ ଦେଖିଛନ୍ତି କି? ଗୋଟେ ହଳଦିଆ ଡ୍ରେସ୍ ପିନ୍ଧିଲେ କି? ଆଜ୍ଞା ମ୍ୟାଡ଼ାମ। ଏଇପଟେ ଜଣକୁ ନେଇକି ଗଲେ। ଭାଇ, ମୋର ଗୋଟେ ଛୋଟ ପୁଅ ଗୋଟେ ହଜି ଦେଖିଛନ୍ତି କି? ପିଲାଟାକୁ ଦେଖିଛ କି ଭାଇ? ଭାଇ, ଭଲସେ ଦେଖ, ଏ ପିଲାକୁ ଦେଖିଛ କି ଭାଇ? ଭାଇ ଭାଇ, ମୋ ପୁଅ ହଜି ଯାଇଛି, ଦେଖିଛ କି ଭାଇ? ଭଲକି ଦେଖ। ଭାଇ, ତୁ ଛୋଟ ପିଲାଟି କ'ଣ ଦେଖିଛ କି? ଦେଖ ଭାଇ, ଭଲକି ଦେଖ। ଏ ଛୋଟ ପିଲାଟି କ'ଣ ଦେଖିଛନ୍ତି ଭାଇ? ଟିକେ ଭଲକି ଦେଖନ୍ତୁ ଭାଇ। ଆପଣଙ୍କୁ କ'ଣ ଲାଗୁଛି ଆମେ ମିଛ କହୁଛୁ? ସାରା ମଲ୍ ବୁଲିକି ଖୋଜିକି ଦେଖିସାରିଲୁ ଆମେ, କେଉଁଠୁ ପାଉନୁ ତ? ହଁ, ଜଣେ ସ୍ତ୍ରୀ ଲୋକ କହିଲେ ଆମ ପୁଅକୁ କେହି ଜଣେ ନେଇଯାଉଥିବାର ସେ ଦେଖିଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ସପିଂ ମଲ୍ରେ ଭିଡ଼ିଓ କ୍ୟାମେରା ଲାଗିଛି, ଆସନ୍ତୁ। ଫୁଟେଜ୍ ଦେଖେଇଲେ ମୁହଁଟା କ'ଣ କ୍ଲିଅରଲି ଦେଖାଯାଉନି? ଆପଣ ଗୋଟେ କାମ କରନ୍ତୁ, ଶୀଘ୍ର ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦିଅନ୍ତୁ। ଜେନା ବାବୁ, ଏ ରେକର୍ଡ ଇଟାକୁ ହୁସିଆରେ ରଖିବେ, ପରେ ଦରକାର ଆସିବ, ଇରେଜ କରିବେନି। ଓହୋ ବାବା, ପୁରବି, ଏମିତି କାନ୍ଦିଲେ କେମିତି ଚଳିବ? କାନ୍ଦ ବନ୍ଦ କର ପ୍ଲିଜ। କ'ଣ ଏମିତି ହେଇଗଲା? ମୁଁ ଏବେ କ'ଣ କରିବି? ମୋ ପୁଅକୁ କିଏ ନେଇଗଲା? କ'ଣ ମୁଁ ଅନେଇ ମୁଁ ଘରକୁ ଯିବି? ପ୍ଲିଜ ପୁରବି, କଣ୍ଟ୍ରୋଲ ୟୋର ସେଲ୍ଫ, ଟିକେ ଧୈର୍ଯ୍ୟ ଧର। ମୁଁ ମୋ ପୁଅକୁ ହଜେଇଦେଲି, ମୋରି ଅବହେଳା ଯୋଗୁଁ ସେ ଆଜି ହଜିଗଲା। ମୁଁ କ'ଣ କରିବି? ଅପାଙ୍କୁ କିଏ ଉତ୍ତର ଦେବି? ଚଳିବ ପ୍ଲିଜ ପ୍ଲିଜ ପୁରବି, ଟିକେ ଚୁପ୍ କର। ସେ ପୁଅକୁ ନେଇ କ'ଣ କରିବ? କିଛି କରିବନି, କିଛି କରିବନି ଆମ ପୁଅର। ସେ କେବଳ ଆମକୁ ଧମକେଇବାକୁ ଏମିତି କରିଛି। ଧମକେଇବା ପାଇଁ ତାର ଟଙ୍କା ଦରକାର ତ? ତାର ଯେତେ ଟଙ୍କା ଦରକାର ତମେ ଦେଇଦିଅ, ମୋତେ ମୋ ପୁଅ ଦରକାର। ସେୟା କରିବା, ସେୟା କରିବା। ମୁଁ ତମକୁ ଘରେ ଛାଡ଼ି ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରିବି। ଆସ। ଭାଇ ସାହେବ, ଭାଇ ସାହେବ, ତୋର ଏଠି କାମ କ'ଣ? କୁଆଡ଼େ ଆସିଛୁ? ମତେ ପଚାରୁଛ? ମତେ କ'ଣ ଶୁଭୁନି କି? ହଁ, ମତେ ଶୁଭୁଛି। ମୁଁ ଭାବୁଥିଲି ତମେ ଆଉ କାହାକୁ ପଚାରୁଛ ନା। ଆଉ ଏ, ତୁ ଭିତରକୁ ନ ଆସିବା ପାଇଁ ଆମକୁ ଅର୍ଡର ଦିଆଯାଇଛି, ଯା ଏଠୁ। ଇଏ ଅର୍ଡର ଦେଇଛି? ଇଏ କିଏ ଅର୍ଡର ଦେଇଛି ବା? ହଁ, କିଏ ଅର୍ଡର ଦେଇଛି? ସାନ ଭାଇ? ଆଚ୍ଛା,
ତାକୁ ଯଦି ମୁଁ ବସ୍ ଷ୍ଟାଣ୍ଡରେ ଫଳ ନ ବିକେଇଛି ତାହେଲେ ମୋ ନାଁ ଇନ୍ଦୁ ନୁହଁ। ଭାଇ ସାହେବ ରାଗିକିରି ଅଛନ୍ତି, କିଛି କଥା ଏପଟ ସେପଟ କଲେ ତୋ ବେକଟାକୁ କାଟି ଦବା ପାଇଁ କହିଛନ୍ତି, ବୁଝିଲୁ? ଯା ଏଠୁ। ଆରେ ହେ, ଏ ବନ୍ଧୁ କାହାକୁ ଦେଖାଉଛୁ? ହଁ, ତୁ ବନ୍ଧୁକ ଧରି ଏଠି ଜଗୁଛୁ ବୋଲି ତୁ କଣ ଭାବୁଛୁ? ବୈକୁଣ୍ଠ ପୁରୀରେ ବିଷ୍ଣୁକୁ ଜଗୁଛୁ ବୋଲି ମତେ ସେ ବନ୍ଧୁକ ବନ୍ଧୁକ ଦେଖେଇବୁନୁ। ମୁଁ ଚାରି ଚାରିଟା ବମ୍ ନେଇକି ଆଇଛି, ମୁଁ ତୋ ଭଳିଆ ପହିଲବାର କେତେ ଦେଖିଛି, ବୁଝିଲୁ? କଣ ହେଇଛି ଏଠି? ପାଟି ତୁଲ ଖାଇ ଚାଲିଛି ଭାଇ। ଏ ଘରେ ବମ୍ ପକେଇ ସମସ୍ତଙ୍କୁ ମାରିଦେବ ବୋଲି କହୁଛି। ହଇରେ, ତୁ କେତେ ମିଛ କଥା କହୁଛୁ ରେ? କେ ବମ୍ ଧରିବା ତ ଦୂରର କଥା, ମୁଁ ଜୀବନରେ କେବେ ବମ୍ ଦେଖି ନାହିଁ, ବୁଝିଲୁ? ସାନ ଭାଇ, ଇଏ କଥା କ'ଣ କି? ମୁଁ ସେମିତି କିଛି କହିନାହିଁ, ଇଏ ପୁରା ଡାହା ମିଛ କଥା ଗୁଡ଼ା କହୁଛି। ମୁଁ ଖାଲି କହିଲି ବଡ଼ ଭାଇ ଆଉ ସାନ ଭାଇ ହେଉଛନ୍ତି ଭାରି ଭଲ ଲୋକ, ସେମାନଙ୍କୁ ତୁ ଠିକ୍ ଭାବରେ ଜଗୁଥିବୁ। ତୁ ଏଠିକି ବାରମ୍ବାର କାହିଁକି ଆସୁଛୁ? ତତେ ଏଠିକି ନ ଆସିବା ପାଇଁ କୁହାଇଥିଲା ନା? ତୁ ଏଠିକି ସବୁବେଳେ ଆସି ଆମକୁ ଡିଷ୍ଟର୍ବ କରୁଛୁ। ଭାଇ ସାହେବଙ୍କ ସାଙ୍ଗରେ ମୋ ପୁଅ ବିଷୟରେ କିଛି କଥାବାର୍ତ୍ତା ହେବାକୁ ମୁଁ ଆସିଥିଲି। ଏବେ ଆମେ ତାର କିଛି କରିବୁନି ବୋଲି କହିଥିଲୁ ପରା, ପୁଣି କଣ ହେଲା? ତମମାନେ ମୋ ପୁଅକୁ ବାରମ୍ବାର କାହିଁକି ହଇରାଣ କରୁଛ? ମୁଁ ତମମାନଙ୍କ ପାଇଁ କଣ ନ କରିଛି? ତମମାନଙ୍କ ପାଇଁ ମୋ ଗୋଡ ମୁଁ ହରାଇଛି, ମୋ ଚାଲି ହରାଇଛି, ତଥାପି ତମର ମୋ ଉପରେ ବିଶ୍ୱାସ ନାହିଁ? ଭାଇ ଦେଖ, ପ୍ରଥମେ ତୁ ବାହାରକୁ ଯା, ତା ନହେଲେ ମୋ ଆର ଗୋଡଟା କାଟି ଦିଆଯିବ। ଏ ଯା, ମୋ ଗୋଡ କାଟିଦବ, ମୁଁ ଭାଇ ସାହେବ ସାଙ୍ଗରେ ଦେଖା ନ କରିବା ପର୍ଯ୍ୟନ୍ତ ଏଠୁ ଗୋଟେ ଯିବିନି। ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ଭାଇ ଦେଖ ଦେଖ, ତମଠୁ ମତେ ଅଲଗା କରିବା ପାଇଁ ଏମାନେ ସବୁ କେମିତି ପିଲାନ କରୁଛନ୍ତି, ଏମାନେ ସବୁ ମୋ ପାଇଁ ଜମ ପାଟି ଯାଇଛନ୍ତି, ମୋ ପୁଅକୁ ହଇରାଣ କରୁଛନ୍ତି, ମୋ ପୁଅକୁ ମତେଇକିରି ତମ ଉପରେ ପ୍ରତିଶୋଧ ନେବା ପାଇଁ କହୁଛନ୍ତି। ଭାଇ ସାହେବ, ଭାଇ ସାହେବ, ଶଙ୍କର କାହିଁକି ଭିତରେ ପୁରିବାକୁ ଦେଲୁ? ବ୍ୟାଡ କର, ବାହାର କର। ଭାଇ ସାହେବ ଟିକେ ଶୁଣ, ଭାଇ ସାହେବ, ଭାଇ ସାହେବ, ମୁଁ ଯୋଉଦିନ ତମକୁ ଭାଇ ବୋଲି ଡାକିବା ଆରମ୍ଭ କରି ସେତିକି ବି ଦ୍ରୌପଦୀ କୃଷ୍ଣକୁ ଭାଇ ବୋଲି ଡାକୁନଥିବ। ଭାଇ ସାହେବ, ତମ ଭଉଣୀ ବିପଦରେ ପଡ଼ିଛି, ଯେତେବେଳେ ତାକୁ ରକ୍ଷା ନ କରିକି ତାକୁ ବାହାରକୁ ଯିବା ପାଇଁ କହୁଛ, ଭାଇ ସାହେବ ତମେ ଜାଣିନ ତମ ଅଜାଣତରେ ଏମାନେ ସବୁ କେତେ କଣ କରୁଛନ୍ତି। ତୁ ସାନ ଭାଇ, ତୁ ଭିତରକୁ ଯା। ଭାଇ ସାହେବ, ମୋ ପୁଅ ଯେମିତି ଅଷ୍ଟ୍ରେଲିଆ ଯାଇ ନ ପାରିବ ସେଇଥିପାଇଁ ଏମାନେ ସବୁ ତା ଭିସା ଆଉ ପାସପୋର୍ଟ ସବୁ ଚୋରି କରି ନେଇଛନ୍ତି। ଆରେ ଏଥିପାଇଁ ଏତେ କାହିଁ ବ୍ୟସ୍ତ ହଉଛୁ ତୁ? ତା ପାସପୋର୍ଟ ଭିସା ଆଣିବାକୁ ଏମାନଙ୍କୁ ମୁଁ କହିଥିଲି। ମୁଁ ତମକୁ ମୁଣ୍ଡିଆ ମାରୁଛି, ତମ ଗୋଡ଼ ଧରୁଛି। ଭାଇ ସାହେବ, ତାକୁ ତା ପାସପୋର୍ଟ ଆଉ ଭିସା ତାକୁ ଫେରେଇ ଦିଅ। ଭାଇ ସାହେବ, ସେ ଅଷ୍ଟ୍ରେଲିଆ ଯାଉ, ସେ ଏଠି ନ ରହୁ। ଆରେ ରହୁ ଏଠି, ସିଏ ରହୁ, ତୋ ପାଖରେ ରହିବ, ବହୁତ ଭଲ ହବ। ସିଏ ମୋ ପାଖରେ କୋଉଠି ରହୁଛି? ସିଏ ପୁରା ଆହୁତି ପାଖରେ ରହୁଛି। ଜାଣିଛି ଜାଣିଛି ଜାଣିଛି, ଛାଡ଼ ଛାଡ଼ ସେ କଥା, ଛାଡ଼, ଆଉ କ'ଣ କହିବାର ଅଛି କହ। ହଁ କହିବି ଭାଇ ସାହେବ, ମୁଁ କ'ଣ କହୁଥିଲି କି, ଭାଇ ସାହେବ, ଭାଇ ସାହେବ, ମୋ ପୁଅକୁ ବଞ୍ଚା, ମତେ ଜୀବନ ଦିଅ। ଭାଇ ସାହେବ, ତମ ଗୋଡ ଧରୁଛି, ନହେଲେ ତା ସ୍ତ୍ରୀ ଆଉ ଶ୍ୱଶୁର ମତେ କିଲିମିଲି କରି ଖାଇଯାଉଛନ୍ତି, ମତେ ଖୋଇ ପିଇ ଦଉନାହାନ୍ତି। ଭାଇ ସାହେବ, ମୋ ପୁଅକୁ ଅଷ୍ଟ୍ରେଲିଆ ପଠେଇ ଦିଅ, ତମର ଧରମ ହବ। ଭାଇ ସାହେବ, ଭାଇ ସାହେବ, ମତେ ବଞ୍ଚା, ବଞ୍ଚା, ବଞ୍ଚା। ଭାଇ ସାହେବ, ଭାଇ ସାହେବ, ସେଇଠି ରହିବ, ଏଇଠି ରହିବ, ଆଉ ତୁ ସାହାଯ୍ୟ କରିବ, ଆଉ ତାପରେ ମୁଁ ତାର କେମିତି ହିସାବ କରୁଛି ତୁ ଆଖିରେ ଦେଖିବୁ। ଯା ଏବେ ଯା, ଯାଏ ବିଦା କର ତାକୁ, ବିଦା କର। ନାଇଁ ନାଇଁ, ଯା ଯା, ବିଦା କର, ବିଦା କର, ବିଦା କର। ଏଇଟା କଥା ଥିଲା ଭାଇ, ଭାଇ ସାହେବର ଗୋଡ ଗୋଡ ଇଲୋ ଗୋଡ ଆହା ଆ ଭାଇ ସାହେବର କଥା ଥିଲା, ଆଉ ଗୋଟେ କଥା ଥିଲା, ଆଉ ଗୋଟେ କଥା, ଆଉ ଗୋଟେ, ଆଉ ଗୋଟେ କଥା। ଆହୁତି ଜଳିବୁ, ଆହୁରି ଜଳିବୁ।
हेलो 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 के आपण मु आहुति जानी पर्छन त हां हां जानी छी फोन काटि देबेनी अरे फोन काहे की काटिबे नहीं आपण मो सहित कथा बापे भलो पांतिनी बोली मु जानी छी सेति पै कहिनी ना ना सेमिति किछि नै कोह कोन पै फोन करथिला एक्चुअली केमिति आरंभ करबे जानी परनी अरे किछि प्रॉब्लम नै आराम रे कथा हो आपण केमिति अछंती गोटे कथा मते भलो लागिलानी कोन ए मते आपण बोली कहिबा एते दूरर मते फोन कला आपण बोली कहिले ए दूरता ठारु मनर दूरता बढ़ी गला बढ़िया लागिला आगो परी मते तमे तमे बोली डाकिले मु बहुत खुशी हेबी निशा तमे मो सहित कथाबार्ता करियो बोली मु भाबी नथिली तमे भी मते फोन करिवो बोली मु भाबी नथिली केमती अछ सत कहिबी प्रतिदिन मु तमरी कथा भाबे तमर मु बड़ शत्रु त सेथि पई हेई पारे से दिन शत्रुता मूर्खामी छड़ा किछि भी नथिला एक कथा मु फील करि सरछि ओ सेथि पई दुख भी लागि छि निशा जाहो तमे मते फोन कला तान होइथिले जो दिन तम संगे देखाई थांता ए विषय रे कहि थांती सतरे मते भारी आश्चर्य लागु छि खुशी भी लागु छि निशा निशा सुनु छ त केमिति अछ तमे भलो अछि भलो रे रहि बिनि बा कोन पाई सब किछि त अछि मो पाखरे सब सुविधा मिलु छि मते एठी तमे बहुत लकी आउ तम पुओ कोन करू छि बहुत दुष्टामी करू छि डाहणरु बाख बुलु छि नुआ नुआ लागु छि मते सब केते मास हेलानी नमस आरंभ हो आई एम वेरी सॉरी निशा ए समय रे स्वागत तम पाखरे प्रेजेंट रहबा उचित तमे भी सही जाउ त ए विषय रे कहिया पई मु तमको फोन करि छी सी भी तम पाख को जीवा पई चाहु चंती बहुत आशा करे कि से एठु बाहर थिले एक कथा जानी छ त किंतु दुर्भाग्य बाटर भिसा पासपोर्ट चोरी हे गला हेलो निशा निशा मो कथा सुनु छत मु सत कहू छी मो राणा खाई कहू छी ए सब कथा स्वागत मते कहि सारी छंती हां मते कहुतिले किंतु काहे के जाने ए सब मोरी पई हेछि बोली मते गिल्टी फील हो छी प्लीज निशा मो पर रागी बनी अरे ना ना सेमिते किछि न से को परिस्थिति रे सेठी के गले कौन पे सेठी रहबा को बाध्य हेले से सबरो कारण संपूर्ण जानि नथिले भी मु दुख को बुझि पारु छी तमे मते व्यस्त होनी थैंक्स निशा तमे मते बुझि पारियो बोली आ एते स्नेह रे मो सहित कथा हो बोली मु भाबी नथिले परिवर्तन मनिषर लक्षण क्रोध और शत्रुता मनिष को अलग कर दिए किंतु गोटे छोटी हंसटे सब शत्रुता को दूरे नहीं मन को पुणी जोड़ी दिए एत दिन पर कहीं मत सांत्वना दे सतरे मत बहुत खुशी लगुच तम सहित कथा छाती बोझ सब कमीगला भाया लगुच मत मत स्वागत को बुझी पार थैंक्स स्वागत को देखापी बहुत इच्छा हो शीघ्र पठेदब ठीक अच्छे निश्चित भाव में तुम हेल्थ केयर नब रखुचि बाय बाय मुझे निशा सांगे कथा न था सतरे केते मिस करी थांती।